ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଲୋକମାନେ ଘର ପାଖରେ ତା ଛୋଟ ବଗିଚାରେ ଚାଷବାସ କରୁଛନ୍ତି, ଫଳ ପନିପରିବା ଲଗେଇକରି ତା'ର ଖାଇବାର ଆନନ୍ଦ ନେଇପାରୁଛନ୍ତି, ସୁନ୍ଦର ସବୁଜିମା କରିପାରୁଛନ୍ତି। ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଟାଉନ୍ କ'ଣ ଗାଁ କ'ଣ ଲୋକମାନେ ଗଛ କାଟିଦେଉଛନ୍ତି, ବିଲ୍ଡିଂ କରିଦେଉଛନ୍ତି, ତ ତଥାପି କାଚ ହେଲେ ବି ଛୋଟ ଜାଗା କିମ୍ବା ବଗିଚାରେ ଗଛ ଲଗେଇକରି ସବୁଜ ସୁନ୍ଦର କରିପାରନ୍ତି ଆପଣ। ତ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଅଛି, ଚାଲନ୍ତୁ ମୁଁ ଗୋଟେ ଆସିଛି ଜଣଙ୍କ ଘରକୁ, ତାଙ୍କ ଛୋଟ ବଗିଚାରେ କିଭଳି ଭାବେ ଗଛପତ୍ର ଲଗେଇଛନ୍ତି ଚାଲନ୍ତୁ ଦେଖେଇବି ଅଛି, ଚାଲନ୍ତୁ ଦେଖୁଛି। ଦେଖନ୍ତୁ ଘର ଅଛି, ତା ସାଙ୍ଗରେ ମଧ୍ୟ ଆମ୍ବ ଗଛ ଲାଗିଛି ଏବଂ ଆମ୍ବ ଫଳୁଛି, ତା ସାଙ୍ଗରେ ଦେଖନ୍ତୁ ଏଠି ବାଇଗଣ ଗଛ ଲାଗିଛି ଏବଂ ବାଇଗଣ ଫଳିଛି, ଦେଖନ୍ତୁ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତା ଦେହରେ ବି ମଝିରେ ଭଣ୍ଡା ଗଛ ଲାଗିଛି, କଦଳୀ ଗଛ ବି ମଧ୍ୟ ଲାଗିଛି, ତା ଭିତରେ ଏପଟେ ଫୁଲ ଗଛ ମଧ୍ୟ ଲାଗିଛି ସୁନ୍ଦର ଲାଗିବା ପାଇଁକା। ଦେଖନ୍ତୁ କଦଳୀ ଫଳିଛି, ଦେଶୀ କଦଳୀଟା, ତା ଦେହରେ ମଧ୍ୟ ଆମର ଗଛ ଲାଗିଛି, ଦେଖନ୍ତୁ ଶାଗ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରନ୍ତି। ତ ଆପଣମାନେ ବି ଲଗାନ୍ତୁ, ଆପଣଙ୍କ ଛୋଟ ଜାଗାରେ କିଛି ଲଗାନ୍ତୁ। ତ ଲକଡାଉନ୍ ତ ଜାଣିଥିବେ ଆପଣ ଚାଲିଛି, ଲକଡାଉନ୍ ସମୟରେ ଆପଣ ଯଦି ଘରେ ବି ରହୁଛନ୍ତି ଆପଣ ଛୋଟ ଜାଗାରେ ଲଗାନ୍ତୁ ଏଇଭଳି ଭାବେ, ଦେଖନ୍ତୁ କିଭଳି ଗଛ ଲାଗିଛି, ଦେଖନ୍ତୁ ଭଣ୍ଡା ଫଳିଛି କିଭଳି ଭାବରେ, ଚାଲନ୍ତୁ ଦେଖେଇବି। ଏଇଭଳିଆ ଗଛ ଲାଗିଛି ଦେଖନ୍ତୁ, ଏପଟେ ଭେଣ୍ଡି ଗଛ ଲାଗିଛି, ସେପଟେ କଦଳୀ ଗଛ ଲାଗିଛି, ଘର ଅଛି କିନ୍ତୁ ତା ମଝିରେ ମଧ୍ୟ ଯେଉଁ ଜାଗା ଅଛି ତା ଦେହରେ କିଭଳି ଭାବେ ଲୋକ ଲଗେଇଛନ୍ତି, ଦେଖନ୍ତୁ ଭେଣ୍ଡି ଫଳିଛି ଏଠାରେ, କେତେ ସୁନ୍ଦର ଲାଗୁଛି, ଆପଣମାନେ ମଧ୍ୟ ଏଇଭଳି ଲଗାନ୍ତୁ। ଯଦି ଆପଣଙ୍କୁ ଏହା ଭଲ ଲାଗୁଛି ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ହୃଦୟରୁ ସବସ୍କ୍ରାଇବ୍ କରନ୍ତୁ ଆପଣ। ଦେଖନ୍ତୁ ଏପଟେ ସଜନା ଶାଗ ଗଛ ଲାଗିଛି, ତ ମୋ କହିବା କଥା ଆପଣ ଏଇଭଳି ଭାବରେ ନିଜେ ଲଗାନ୍ତୁ, ସୁନ୍ଦର ସବୁଜିମା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।